ଓଡ଼ିଶାରୁ ସାତ ଜଣ ଶ୍ରମିକ ଥାଇଲାଣ୍ଡ ଯାଇଥିଲେ କାମ କରିବାକୁ, କିନ୍ତୁ ସମସ୍ତ ଶ୍ରମିକ ଅତ୍ୟାଚାରର ଶିକାର ହେଲେ। ଘରର ଅଭାବ ଦୂର କରିବାକୁ ସାତ ଜଣ ଶ୍ରମିକ ଥାଇଲାଣ୍ଡ କାମ କରିବାକୁ ଯାଇଥିଲେ, ହେଲେ ସେଠାରେ ଫସିଗଲେ ସାତ ଜଣ ଓଡ଼ିଆ ଶ୍ରମିକ। ପରିବାର ଲୋକେ କାନ୍ଦି କାନ୍ଦି ପୁଅକୁ ଫେରାଇ ଆଣିବାକୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସମସ୍ତ ଶ୍ରମିକମାନେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଥାନା ଅନ୍ତର୍ଗତ ସିକୁଡ଼ି ଗାଁର ଦୁଇ ଭାଇ ଅମିୟ ନାୟକ ଓ ଅଶୋକ ନାୟକ ଥିବାବେଳେ ଶିଳପୋଖରୀ ଗାଁର ଦୀନବନ୍ଧୁ ପଳାଇଙ୍କ ପୁଅ ସଞ୍ଜୟ ପଳାଇ ଏବଂ ଶତ୍ରୁଘ୍ନ ପଳାଇଙ୍କ ପୁଅ ସଞ୍ଜୟ ପଳାଇ ଅଛନ୍ତି। ସେହିପରି ରାଜନଗର ବ୍ଲକର ପଞ୍ଚୁପଲ୍ଲୀ ଗାଁର ସନାତନ ରାଉତ, ଜଗନ୍ନାଥ ରାଉତ ଓ ପଟାମୁଣ୍ଡାଇ ବ୍ଲକର ଅଶୋକ ସେଠୀ ଅଛନ୍ତି। ଦୀର୍ଘ ଛଅ ମାସ ତଳେ କମ୍ପାନୀର ମ୍ୟାନେଜର ଦେବେନ୍ଦ୍ର ସିଂ ସହିତ ସାତ ଜଣ ଓଡ଼ିଆ ଶ୍ରମିକ ଓ ଦୁଇ ଜଣ ବିହାରୀ ଶ୍ରମିକ କାମ କରିବାକୁ ଥାଇଲାଣ୍ଡର ଆଙ୍ଗଥଙ୍ଗ ଅଞ୍ଚଳର ସାନ୍ଭି ଭିନିୟର ପ୍ଲାଇବୋର୍ଡ କମ୍ପାନୀକୁ କାମ କରିବାକୁ ଯାଇଥିଲେ। କମ୍ପାନୀ କାମ କରାଉଛି କିନ୍ତୁ ପାରିଶ୍ରମିକ କମ୍ପାନୀ ଦେଉନାହିଁ ବୋଲି ଅଭିଯୋଗ ହୋଇଛି। ଦରମା ମାଗିଲେ ମାଲିକ ଥାନାରେ ଭର୍ତ୍ତି କରିଦେବ ବୋଲି ଧମକ ଦେଉଛି। ଏନେଇ ସମସ୍ତ ଶ୍ରମିକମାନେ ଏକ ଭିଡ଼ିଓ କରି ଉଦ୍ଧାର କରିବା ପାଇଁ ସରକାରକୁ ନିବେଦନ କରିଛନ୍ତି। ନମସ୍କାର ଆଜ୍ଞା, ମୁଁ ବହୁତ ଅସୁବିଧାରେ ଅଛି ଆଉ ଆମର ଏଠି ନଅ ଜଣ ପୁରା ଏଠି ଫସିକି ରହିଛୁ। ମାଲିକଙ୍କୁ କହିଲା ବେଳକୁ ସେମାନେ କହୁଛନ୍ତି ଯେ ତୁମର ଭିଜା ଲାଗିବ ନା, ଯାହା କ'ଣ କରିବା କଥା କର, ତୁମେ କାହା କତିକି ଯାଉଛ ଯାଅ। ଆମେ ଏଠି ଖାଇବାକୁ ଦୁଇ ଦିନ ଦେଉଛୁ ତ ଦିନେ ଦେଉନାହିଁ, ତ ଆମେ ଏଠି ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ କି ଆମକୁ ଜଲ୍ଦି ଏଠି ବାହାର କରନ୍ତୁ। ଏପଟେ ଆଜି ରାଜକନିକା ବ୍ଲକରେ ହେଉଥିବା ଜନଶୁଣାଣିରେ ଶ୍ରମିକଙ୍କ ପରିବାର ଲୋକେ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି କି ସମସ୍ତ ଶ୍ରମିକଙ୍କୁ ଥାଇଲାଣ୍ଡରୁ ଉଦ୍ଧାର କରିବା ପାଇଁ। ମୋ ନାଁ ରଙ୍ଗଲତା ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲି। ପୁଅ ଥାଇଲାଣ୍ଡରେ ଫସି ଯାଇଛନ୍ତି ଆଉ ତିନି ମାସ ଛଅ ମାସ ହେଲା ଗଲାଣି। ତିନି ମାସ ପଇସା ପତ୍ର ଦେଉଛନ୍ତି, ଆଉ ତିନି ମାସ ପଇସା ପତ୍ର ନାହିଁ। ତାର ଛୁଆ ଯୋଉଟି ତା ସ୍ତ୍ରୀ, ଆମେ ବୁଢା ବୁଢ଼ୀ ଦି ଜଣ, ଆଉ କେମିତି କଣ କରିମୁ, ଘର ବି ଥାଇପାରିନୁ ଏଥର। ଆଉ ସେଇଥିପାଇଁ ଅନୁରୋଧ, ସେ ଭିଜା ଲଗଉ ନାହାନ୍ତି। ପୋଲିସ ଲୋକ ଆସିନି, ଜଙ୍ଗଲ ଭିତରେ ପଶୁଛନ୍ତି, ବାଘ ବାଲୁ ଖାଇବେ, କଣ କରିବେ, ଧମକ ଦଉଛନ୍ତି, ଆମେ ମାରିକି ଫୋବାଡ଼ି ଦବୁ, ଆଉ କଣ କରି। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି କେମିତି ମୋ ପୁଅ ଆସି ଘରେ ପହଞ୍ଚୁ। ସଞ୍ଜୟ ପଲେଇ ଥାଇଲାଣ୍ଡ ଯାଇଥିଲେ କାମ କରିବାକୁ ଯାଇଥିଲେ, ସେଠି କାମ ଦେଲି ନାହିଁ। କାମ କହୁଛନ୍ତି ଆମେ କରିଦେବୁ ନା, ତମକୁ ଖାଇବା ପିଇବାକୁ ଦେବୁ ନା, ପୁଅ ପଇସା ତମକୁ ମାରିଦେବୁ, ଆମକୁ ଧମକ ଦଉଛନ୍ତି। ଆଉ କହୁଛନ୍ତି ଆମେ ପୁରେଇଦେବୁ, ନେଇକି ଅଛି ଜଙ୍ଗଲରେ ନେଇକି ପୁରେଇଦେବୁ, ଏସବୁ କଥାକୁ ନେଇକି ଧମକ ଦଉଛନ୍ତି। ଆଉ ଭିଜା ଲଗଉନାହାନ୍ତି, ଭିଜା ଲଗେଇବା କଥା କହିଲା ବେଳକୁ ଭିଜା ଲଗଉନାହାନ୍ତି। ଏପଟେ ଜିଲ୍ଲାପାଳ କହିଛନ୍ତି କି ସମସ୍ତ ଓଡ଼ିଆଙ୍କୁ ଥାଇଲାଣ୍ଡରୁ ଆଣିବା ପାଇଁ ପଦକ୍ଷେପ ନିଆଯିବ। ତାଙ୍କର କମ୍ପ୍ଲେଣ୍ଟ ଅର୍ ଯୋଉ ବି ଇନଫର୍ମେସନ୍ ଅଛି ସେ ଆମ ପାଖରେ ଆସିଛି। ଅଲରେଡି ଲେବର ଡିପାର୍ଟମେଣ୍ଟ ସଙ୍ଗେ ସେ ଯୋଉ ଜାଗାରେ ରହୁଛନ୍ତି ତାଙ୍କ ପାଇଁ କମ୍ୟୁନିକେସନ ପାଇଁ ଅର୍ ତାଙ୍କୁ କେମିତି ସେ ଇସ୍ୟୁରେ ସଲ୍ଭ ହବ ସେଥିପାଇଁ ଅଲରେଡି ଡିସ୍କସନ ଆମର ଅର୍ ଯୋଉ ବି ପ୍ରୟାସ ଅଛି ସେଟା ଆରମ୍ଭ ହେଇଯାଇଛି। ତ ଆଜି ସେ ଯୋଉ ରିପୋର୍ଟ ଅଛି ଡିଷ୍ଟ୍ରିକ୍ଟ ଲେବର ଅଫିସର ତରଫରୁ ଆର୍ ଆଡମିନିଷ୍ଟ୍ରେସନ ତରଫରୁ ଆମେ ଲେବର କମିଶନଙ୍କୁ ପଠାଉଛୁ ଅର୍ ଆମ ସବୁ କମ୍ୟୁନିକେସନ ଚ୍ୟାନେଲରୁ ଯେମିତି ହେବ ତାଙ୍କ ସଙ୍ଗେ ଡିସ୍କସନ ପାଇଁ ଅର୍ ତାଙ୍କ ସହ ଡାଇରେକ୍ଟଲି କନେକ୍ଟ ପାଇଁ ଆମର ଏବେ ଚେଷ୍ଟା ଚାଲିଛି। କେନ୍ଦ୍ରାପଡ଼ା ରାଜକନିକାରୁ କମଳଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।